গত 24 ঘণ্টায় ওড়িশার পাগ মুখ্যতঃ শুকিলা রয়েছে। সর্বনিম্ন তাপমাত্রা আজ ফুলবাণী ঠার 11.5 ডিগ্রি সেলসিয়াস রেকর্ড হয়ে বেড়ে আমার সর্বোচ্চ তাপমাত্রা গতকাল অনুগুল ঠার 34.1 ডিগ্রি সেলসিয়াস রেকর্ড হয়েছে। গতকাল আকলন অনুযায়ী আজ ভুবনেশ্বর ঠার অতি ঘন কুড়ি যেঠার দৃশ্যমান দূরতা পাখাপাখি 30 মিটর হয়েছিল। তাছড়া আমার পারাদ্বীপ এবং চান্দবাড়ি ঠার ঘন কুড়ি মধ্যে দৃশ্যমান হয়েছিল, যেঠার দৃশ্যমান দূরতা যথাক্রমে 50 মিটর এবং 100 মিটর রয়েছিল। ସେହିପରି କଟକଠାରେ ମଧ୍ୟମ ଧରଣର କୁହୁଡ଼ି ଏବଂ ପୁରୀ ଓ ମାଲକାନଗିରିଠାରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବର୍ତ୍ତମାନ ରାତ୍ରି ତାପମାତ୍ରା ଓ ସ୍ୱାଭାବିକ ତାପମାତ୍ରା ମଧ୍ୟରେ ସର୍ବାଧିକ ବ୍ୟବଧାନ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 6.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ସମ୍ବଲପୁରଠାରେ 6.3 ଡିଗ୍ରୀ ସେଲସିୟସ୍ ଏବଂ କେଉଁଝରଠାରେ ପାଖାପାଖି 5.3 ଡିଗ୍ରୀ ସେଲସିୟସ୍ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳ ରହୁଥିବାରୁ ଘନ କୁହୁଡ଼ି ତଥା କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ କୁହୁଡ଼ି ମଧ୍ୟ ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ଆମର 9 ଜିଲ୍ଲାକୁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ। ବର୍ତ୍ତମାନ ଯେଉଁ ରାତ୍ରି ତାପମାତ୍ରା ବା ସ୍ୱାଭାବିକ ତାପମାତ୍ରା ଆଗାମୀ 24 ଘଣ୍ଟାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ, କିନ୍ତୁ ପରବର୍ତ୍ତୀ 1-2 ଦିନ ମଧ୍ୟରେ ଏହି ତାପମାତ୍ରା 3-5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ଭୁବନେଶ୍ୱରରେ 18.3 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 17.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଆପଣଙ୍କର ଡିଫରେନ୍ସ 3.1 ଡିଗ୍ରୀ ରହିଥିବା ବେଳେ ସ୍ୱାଭାବିକ ତାପମାତ୍ରା ଠାରୁ କଟକଠାରେ ଏହି ବ୍ୟବଧାନ ପାଖାପାଖି 3.8 ଡିଗ୍ରୀ ରହିଛି। ଆସନ୍ତାକାଲି ସକାଳ ସମୟରେ ପାଗ ହାଲୁକା କୁହୁଡ଼ିଆ ରହିବା ସହିତ ସମ୍ଭାବନା ରହୁଛି ଏବଂ ଆର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କର ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହୁଛି।